ಮತ್ತೆ ಇಲ್ಲ ಕಿಏ ಬಾಬಾ ಅಚ್ಛೆ ಸಬ್ ಬೈಠೋ ನೀ ಛೋಟಾ ಬಡಾ ಹೋ ಜಾಯೆಗಾ ರುಕೋ ನಾಳೆ ಸುಂದರ ದೇಖಾಯ ಮೋ ಝಿಯ ಚುಟ್ಟಿ ಪೂರಾ ಬ್ಯುಟಿಫುಲ್ ಪೂರಾ ಬಢಿಯಾ ದೇಖಾಯ ಟಿಕೆ ರಹಿಯಾ ಟಿಕೆ ସିଧା ବାବା ସେ ଯାଉଛି ସେଲୁନ କାଟିବା ପାଇଁ ତୁ ଖାଲି ବୁଲୁଥା ସେ ତୁ ବଙ୍କା ହେଇଯାଇ ଗଲାଣି ବୁଲୁଛି ଗଲା ସେ ତା ଝିଅ କରିବ କି ବଙ୍କି ଗଲାଣି ବଙ୍କି ଚଳିବ କିଛି ଘରୁ ଚାଲ ତୋ କଥା ଆଜି ବୁଝୁଛୁ ମୋତେ କହୁଛି ସେ କହୁଛି ମୁଁ ଜଣା ଚୁଟି କାଟିବିନି ମୁଣ୍ଡ ପକା ନା ସିଧା ରଖ ବାବା ମୁଣ୍ଡ ସିଧା ସିଧା ତତେ ମୁଁ ଭଲ ହେଲେ ବି ମୋର କଣ୍ଡିସନ